ସାରା ଭାରତରେ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସମସ୍ତ କଲେକ୍ଟରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ ଦାବିପତ୍ର ଏହା ହେଲା ଯେ ଭାରତରେ ଯେଉଁ ବସବାସ କରୁଛନ୍ତି ସମସ୍ତ ଜନତା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ସଂହିତା ଆଇନ ଲାଗୁ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ ভারতের জনসংখ্যা বৃদ্ধি হয়ে সারা চীন ঠারে ক্ষেত্রফলের বহু কম তিন ভাগর কম অ কিন্তু বর্তমান পরিস্থিতি যা হয়েছে দেশের চীন ঠারে জনসংখ্যা বৃদ্ধি তাঁক অধিক যদি হব দুাজার পচাশ মসাহ বেড়ে দুইশ চালশ কোটি জনতা এ ভারতবর্ষে উপস্থিত তাহলে ত'লে সেইবোৰ কণ হ'ব ন জলবায়ু নষ্ট হ'ব পৰিৱেশ দূষিত হ'ব জংঘল ক্ষয় হ'ব ৰাস্তা ঘা বঢ়িব অফিচ বঢ়িব দোকান বজাৰ বঢ়িব সমস্ত মনুষ্য যা আৱশ্যক দৰকাৰ সেই চব জিনি বঢ়ি গ'লপৰা লোক আছমি মিলিব নাই খাদ্য অভাৱ হৈ যাব জল নষ্ট জলবি অভাৱ হৈ যাব বচিবি দুষ্পৰিমাণ হ'ব এই হ'ব প্ৰথম কথা দ্বিতীয় কথা হ'ল আমি ভাৰতৰ যি যেতি যে চবু মানে ধৰ্মৰ লোক বসবাস কৰ आमे दुए, आमेर दुए को आमे दुई आमे हिन्दू होले ता सहित अन्य माने जो अन्य भाई जो जातिर भाइ म आज पर्य म मानि नाँतिको पाँच पाँच ताले केमथि हो समस्त भाई समान संहिता लगुवा पई लाग आज सारा भारतवर्ष प्रत्येक जिल्ला समस्त जनसङ्ख्या समाधान फाउंडेशन परिवार एकाठी ଆମେ ପ୍ରଧାନମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଛୁ ପକ୍ଷରୁ ସାରା ଭାରତରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ ମୁଖ୍ୟତଃ ଦାବିରେ ଜନସଂଖ୍ୟା ବର୍ତ୍ତମାନ ଭାରତରେ ଯେଉଁ ମାତ୍ରାରେ ନିୟନ୍ତ୍ରଣ ବାହାର ହେବାକୁ ଯାଉଛି ଆସନ୍ତା ଦିନରେ ତାକୁ ନିୟନ୍ତ୍ରଣ କରିବା ପାଇଁ ଇସ୍ୟୁସି ଲାଗୁ କରିବା ଏବଂ ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସେ ପ୍ରଣୟନ ଲାଗୁ କରିବା ପାଇଁ ଆଇନ ଲାଗୁ କରିବା ପାଇଁ ଏ ଦାବିପତ୍ର ପ୍ରଦାନ କରିଛି ଆମେ ଦୁଇ ଆମର ଦୁଇ ଏହି ଏହି ଦୁଇଟାକୁ ଲାଗୁ କରିବା ପାଇଁ ଆଜି ଆମ ଦାବି ଥିଲା ଏହିପରି ପାଞ୍ଚଟି ଦାବି ଥିଲା ଯେଉଁମାନେ ଦୁଇଟାରୁ ତିନିଟା ସନ୍ତାନ କରୁଥିବେ ତା ପାଇଁ ଅଲଗା ଦଣ୍ଡବିଧାନ ଏବଂ ଯେଉଁମାନେ ଚାକିରୀ କରୁଥିବେ ସେମାନେ ଦୁଇଟାରୁ ତିନିଟା କଲେ ତାଙ୍କୁ ଚାକିରି ରଦ୍ଦ କରାଯିବ ଏହିଭଳିଆ ବିଭିନ୍ନ ପ୍ରକାର ଦାବି ନେଇ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲୁ ଆସନ୍ତା ଦିନରେ ସରକାର ଯଦି ନ ମାନନ୍ତି ତାହେଲେ ରାଜରାସ୍ତା ବୁଲିବା ପାଇଁ ବାଧ୍ୟ ହେବ